मोदी सरकारଙ୍କ ବିବାଦୀୟ ନାଗରିକତା ଆଇନକୁ ବିରୋଧ କରୁଥିବା ଲୋକଙ୍କ ଉପରକୁ ଜଣେ ଯୁବକ ସ୍ପଷ୍ଟ ଦିବାଲୋକରେ ଓ ସର୍ବସମ୍ମୁଖରେ ଗୁଳି ମାରିଛନ୍ତି। ଜାମିଆ ମିଲିଆ ଇସ୍ଲାମିଆ ବିଶ୍ୱବିଦ୍ୟାଳୟ ନିକଟରେ ଘଟିଥିବା ଏହି ଗୁଳିକାଣ୍ଡରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ସେ ଜାମିଆର ଛାତ୍ର ନା ସାଧାରଣ ଲୋକ ତାହା ଏଯାଏ ଜଣାପଡ଼ିନାହିଁ। ତେବେ କିଛି ଟ୍ୱିଟର ୟୁଜର ଆହତ ଯୁବକ ଜଣକ ଜାମିଆ ଛାତ୍ର ବୋଲି ସୂଚନା ଦେଇଛନ୍ତି, କିନ୍ତୁ ପୋଲିସ ଏ ସମ୍ପର୍କିତ କୌଣସି ତଥ୍ୟ ଦେଇନାହିଁ। ସେହିପରି ଗୁଳି କରିଥିବା ଯୁବକ ଜଣକ ଆନ୍ଦୋଳନକାରୀଙ୍କୁ ନିଓ ଆଜାଦି ବୋଲି କହି ଗୁଳି ମାରିଥିଲେ। ସିଏଏ ବିରୋଧରେ ଆନ୍ଦୋଳନ କରୁଥିବା ଲୋକମାନେ ଆଜାଦି ନାରା ଦେଉଥିବାରୁ ଗୁଳି ଚଳାଇବା ବେଳେ ଯୁବକ ଜଣକ ଏପରି କରିଥିବା କୁହାଯାଉଛି। ଗୁଳିମାଡ଼ କରୁଥିବା ଯୁବକ ଜଣକ କଳା ରଙ୍ଗର ଜ୍ୟାକେଟ୍ ଓ ଧଳା ପ୍ୟାଣ୍ଟ ପିନ୍ଧିଥିଲେ। ସେ ହାତରେ ବନ୍ଧୁକ ଧରି ଆନ୍ଦୋଳନକାରୀଙ୍କୁ ଧମକ ଦେଇ ରାସ୍ତାରେ ବେଧଡ଼କ ବୁଲୁଥିବା ଦେଖିବାକୁ ମିଳୁଛି। ପ୍ରଥମେ ସେ ଆନ୍ଦୋଳନ କରୁଥିବା ଲୋକଙ୍କ ପାଖରେ ପହଞ୍ଚିଥିଲେ। ଏହା ସହ ଆନ୍ଦୋଳନକାରୀଙ୍କୁ ସେ କହିଥିଲେ, ଯିଏ ଆଜାଦି ଚାହୁଁଛି ମୁଁ ତାକୁ ଆଜାଦି ଦେବି। ଏହାପରେ ନିଓ ତୁମ ଆଜାଦି କହି ସେ ଗୁଳି ଚଳାଇ ଦେଇଥିଲେ। ଘଟଣାସ୍ଥଳରେ ଯୁବକ ଜଣକୁ ପୋଲିସ ଗିରଫ କରିଛି। ଏବେ ତାଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତା ନାଁ ଗୋପାଳ ବୋଲି ଜଣାପଡ଼ିଛି, ହେଲେ ଏଯାଏ ପୋଲିସ ତାର ପରିଚୟ ସାର୍ବଜନୀନ କରିନାହିଁ। ସେ ହୋଲି ଫ୍ୟାମିଲି ହସ୍ପିଟାଲ ନିକଟରେ ହିଁ ଏଭଳି କାଣ୍ଡ ଭିଆଇଛି। ଅନ୍ୟପକ୍ଷରେ ଗୁଳିମାଡ଼ରେ ଆହତ ଯୁବକଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ଟ୍ରାଫିକକୁ ଅନ୍ୟତ୍ର ଡାଇଭର୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ। 2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।